ପ୍ରତିବାଦ କଲି ଯେ ଆପଣ ଇସ୍ତଫା ଦିଅନ୍ତୁ ବୋଲିକି ଫିର୍ ବି ସେ ତାଙ୍କ ମନରେ ଟିକେ ଡର ଅଛି ସେ ଡରି ଡରିକି ଯୋଉଟା ବି ରେସପନ୍ସ ଦଉଛନ୍ତି ଉତ୍ତର ଦଉଛନ୍ତି ଟିକେ ଡରି ଡରିକି ଉତ୍ତର ଦଉଛନ୍ତି ଆଉ ଏଭଏଡ କରିବାକୁ ବି ଚେଷ୍ଟା କରୁଛନ୍ତି ଆପଣଙ୍କୁ ଭୟ ଲାଗିଲାନି କୁଚିଣ୍ଡାରେ ଆଜି କଂଗ୍ରେସ କର୍ମୀ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିଲେ ଯେ ବିଜେଡି କର୍ମୀ ମାଡ଼ ମାରିଛନ୍ତି ବରଗଡ଼ରେ ବିଜେପି କର୍ମୀଙ୍କୁ ମାଡ଼ ମରା ହୋଇଥିଲା ରାଜ୍ୟ ତମାମ ଅନୁଗୁଳରେ ବିଜେପି କର୍ମୀଙ୍କୁ ମାଡ଼ ମରା ହୋଇଛି ଭୟ ଲାଗିଲାନି ଆପଣ ସିଧାସଳଖ ମନ୍ତ୍ରୀଙ୍କ ପାଖକୁ ପଳେଇଲେ କାରଣ ଏମାନେ ତ ବାଡ଼ିଆପିଟା ମଧ୍ୟ କରୁଛନ୍ତି ଅନ୍ୟାନ୍ୟ ଜାଗାରୁ ଯାହା ଖବର ଆସୁଛି ଆଜ୍ଞା ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାୟ ପାଇଁ ଲଢି ଆସୁଛି ଯେତେବେଳେ ପ୍ରତିଷ୍ଠା ହେଇଥିଲା ବଳିଦାନର ପାର୍ଟି ଏଟା ସମସ୍ତେ ବଳିଦାନ ଦେଇ ଆସୁଛନ୍ତି ତ ଆମକୁ ଏଇ ବିଷୟରେ କିଛି କାହାକୁ ନ୍ୟାୟ ମିଳିବା ପାଇଁ ଆମେ ଯେତେ ବି ଲଢେଇ କଲେ କିଏ ମାରିବ କିଏ ପିଟିବ କିଏ ଜେଲରେ ଭରିବ ତା ପାଇଁ ଆମକୁ କିଛି ଡର ନାହିଁ ଆମେ ନ୍ୟାୟ ପାଇଁ ଲଢିବୁ ଆକୁ ବି ଲଢିବୁ ଏବେ ବି ଲଢୁଛୁ ଆକୁ ବି ଲଢୁବୁ ପୂର୍ବରୁ ବି ଲଢୁଥିଲୁ ସେଥିପାଇଁ କିଛି ଡର ନାହିଁ ଆମକୁ କେତେ ଦିନ ଯାଏ ଲଢିବେ ଆପଣ କାରଣ ମନ୍ତ୍ରୀ ସିଧାସଳଖ କହୁଛନ୍ତି ପ୍ରମାଣ ଦିଅନ୍ତୁ କିନ୍ତୁ ପ୍ରମାଣ ଯୋଗାଡ କରିବା ହଉଛି ପୋଲିସ କାମ ପୋଲିସ କିନ୍ତୁ ମନ୍ତ୍ରୀଙ୍କ ଅଣ୍ଡରରେ ଜଣେ କର୍ମଚାରୀ କଣ ତାଙ୍କ ବସ୍ ବିରୋଧରେ ପ୍ରମାଣ ଯୋଗାଡ କରିବ କି ତାହେଲେ ଯେପର୍ଯ୍ୟନ୍ତ ପ୍ରମାଣ ଯୋଗାଡ ନ ହେବ ସେ ପର୍ଯ୍ୟନ୍ତ ଆପଣ ଯଦି ରାଜରାସ୍ତାରେ ଆନ୍ଦୋଳନ କରୁଥିବେ ଯେତେଦିନ ପର୍ଯ୍ୟନ୍ତ କହିଲି ଯେତେଦିନ ପର୍ଯ୍ୟନ୍ତ ନ୍ୟାୟ ମିଳୁନି ମମିତାକୁ ନ୍ୟାୟ ମିଳୁନି ସିବିଆଇ ତଦନ୍ତ ଯାଞ୍ଚ କରୁନାହାନ୍ତି ଅଥବା ଦିବ୍ୟଶଙ୍କର ମିଶ୍ର ରିଜାଇନ୍ ଦେଉନାହାନ୍ତି ସେତେଦିନ ପର୍ଯ୍ୟନ୍ତ ନ୍ୟାୟ ଆମେ ଆନ୍ଦୋଳନ କରିବୁ ଡେମୋକ୍ରାଟିକାଲି ଆମେ ଆନ୍ଦୋଳନ କରିବୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏସ୍ପି ଘେରାଉ ସବୁ ଘେରାଉ କିଛି ବି ଯୋଉଟା ବି ହେଇପାରିବ ସେଟା ଆମେ କରିବୁ କିନ୍ତୁ ନ୍ୟାୟ ଆମକୁ ମିଳିବାର ଅଛି।